জয় জগন্নাথ ওড়িয়া ভাষা ও চ্যানেল চ্যানেলক আপন মানুষ স্বাগত আজ আমি দেখা দুই হাজার সতেরো মশা জানুয়ারি মাছের আমার পেপর টু ও কোশ্চিন আসছিল তাহাকে আলোচনা করা চালু বর্তমান কোশ্চিন আলোচনা করা দেখুন প্রথম কোশ্চিন লা আমার সেতবে পচাশটি কোশ্চিন পেপর টু রে পড়ু লা পেপর টু রচিন আমি আলোচনা করা দেখুন প্রথম কোশ্চিন এমান কেউটি থমসন নির্দেশিত মোটিভ নুহে থমসন নির্দেশিত মোটিভ নুহে, অপশন অষেধ সমাজ ব্যবস্থা যৌন ও বহ অভাব সঠিক উত্তর হচ্ছে অভাব ଦୁଇ ନମ୍ବର କୋଶ୍ଚିନ୍ ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ ଅପସନ୍ ଅଛି ପ୍ରକା୍ୟ ବା ଫଙ୍କସନ୍ ଘଟଣା ଭାବସାର ବା ମୋଟିଭ କଥକର ଚିନ୍ତାଧାରା ସଠିକ୍ ଉତ୍ତର ହେଉଛି ମୋଟିଭ୍ ବା ଭାବସାର ତିନି ନମ୍ବର କୋଶ୍ଚିନ୍ ଓଡ଼ିଆ ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୁଏ ଅପସନ୍ ହେଉଛି ବୈଶାଖ ମାର୍ଗଶିର ଚୈତ୍ର ଆଷାଢ଼ ସଠିକ୍ ଉତ୍ତର ହେଉଛି ମାର୍ଗଶିର কি লোকগীতক বোলা হেউ গীত ও বোলা হওয়া গীত ভাবভাগের ব্যক্ত করছেন অপশন অারায়ণ সাউ চক্রধর মহাপাত্র কুঞ্জবিহারী দাস ভাবগ্রাহী মিশ্র সঠিক উত্তর হোচি কুঞ্জবিহারী দাস পাঁচ নম্বর কোশ্চিন উঁচা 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 পাবত তহি বসই সবরী বাড়ি মোরঙ্গি পিঞ্ছ ପରହୀଣ ସବରି ଗେବତ ଗୁଞ୍ଜରି ମାଳି ଏହା କେଉଁ ଚର୍ଯ୍ୟାକାରଙ୍କର ରଚନା ଅପସନ୍ ଅଛି କାନୁପା ସରହ ପା ଲୁଇ ପା ସବରି ପା ସଠିକ ଉତ୍ତର ହେଉଛି ସବରି ପା ତାପରେ କୋଶ୍ଚିନ୍କୁ ଯିବା ଛଅ ନମ୍ବର କୋଶ୍ଚିନ୍ ତେଣୁ ଶାସ୍ତ୍ରାଦି ମୁଁ କଲି ଉପ ଉପାମ ପ୍ରସ୍ତାବ ସିନ୍ଧୁ ବୋଲି ଏହା ନାମ ଚାଣକ୍ୟ ଶାସ୍ତ୍ରରେ ଯେତେକ ବାଣୀ ସବୁ ପ୍ରସ୍ତାବ ଠୁଳ କଲି ଆଣି ଏହା କାହାର ରଚନା ଅପସନ୍ ଅଛି ଅଭିମନ୍ୟୁ ସାମନ୍ତ ସିଂହାର ଦେବଦୁର୍ଲଭ ଦାସ ଦୀନକୃଷ୍ଣ ଦାସ ଭକ୍ତଚରଣ ଦାସ ସଠିକ୍ ଉତ୍ତର ହେଉଛି ପ୍ରସ୍ତାବ ଚିନ୍ତାମଣି କାରୁ ଆସିଛି ପ୍ରସ୍ତାବ ଚିନ୍ତାମଣି ଲେଖିଛନ୍ତି କିଏ ନା ଦୀନକୃଷ୍ଣ ଦାସ ସାତ ନମ୍ବର କୋଶ୍ଚିନ୍ ଷୋଡ଼ଶ ବୃଦ୍ଧଙ୍କ ପ୍ରସଙ୍ଗ କେଉଁ ଗ୍ରନ୍ଥରେ ରଚିତ ଅପସନ୍ ଅଛି ପ୍ରସ୍ତାବ ଚିନ୍ତାମଣି ଚତୁରବିନନ୍ଦ ରୁଦ୍ର ସୁଧାନିଧି ଚୟନିକା ଚଡ଼କା ଆମର ଚକଡ଼ା କେଉଁଥିରୁ ଆସିଛି ଷୋଡ଼ଶ ବୃଦ୍ଧ ଆମର ଆସିଛି ରୁଦ୍ର ସିଧାନିଧିରୁ ଯେତେବେଳେ ପାର୍ବତୀଙ୍କ ବିବାହକୁ ବିବାହ କରିବା ପାଇଁ ପାର୍ବତୀଙ୍କୁ ଆସିଛନ୍ତି ଶିବ ବା ମହାଦେବ ଆସିଛନ୍ତି ବୃଦ୍ଧ ବେଶରେ ଆଠ ନମ୍ବର କୋଶ୍ଚିନ୍ ବଳବନ୍ତ ହେ ବଳବନ୍ତ ହେଲେ ଯଥା କେଶରୀ ବଧେ ଗଜାଦି ସରଭକୁ ଡରି ଏଠାରେ ସରବ ଶବ୍ଦର ଅର୍ଥ କ'ଣ ଏଠାରେ ଅପସନ୍ ଅଛି ଅଷ୍ଟପଦ ବିଶିଷ୍ଟ ପୌରାଣିକ ମୃଗ ଗରୁଡ଼ ବାମନ ଐରାବତ ସଠିକ ଉତ୍ତର ହେଉଛି ଅଷ୍ଟପଦ ବିଶିଷ୍ଟ ପୌରାଣିକ ମୃଗ ଯେଉଁ ମୃଗକୁ କି ଯେତେ କେଶରୀ ବା ସିଂହ ଯେତେ ବଳବନ୍ତ ହେଲେ ବି ଏ ମୃଗକୁ ଦେଖିଲେ ଡରେ ପୌରାଣିକ ବର୍ଣ୍ଣନା ଅଛି তারপরে নম্বর কোশ্চিন বিচিত্রানন্দ বিশ্বমোহন বন্যা চরিত্র মানে রমেশ পাণিগ্রাহী কেউ নাটক অন্তর্ভুক্ত এটা হোচি মুক্তিমণ্ডপ না তিমির তৃষ্ণা না মু আভে আভে মানে ও আভে মানে না নষ্ট চন্দ্রর উপত্যকা সঠিক উত্তর হচ্ছে মু আভে ও আম্ভে মানে ଦଶ ନମ୍ବର କୋଶ୍ଚିନ୍ ନୀତି ବିନୋଦରେ କେଉଁ ପ୍ରକାର ବିବାହକୁ ସମର୍ଥନ କରାଯାଇଛି ପିତାମାତାଙ୍କ ଦ୍ୱାରା ସ୍ଥିରୀକୃତ ବିବାହ ଗୃହରୁ ଲୁଚି ଯାଇ ଲୁଚି ପଳାଇ ଯାଇ ବିବାହ କରିବା ମନ୍ଦିରରେ ବିବାହ ନା ସ୍ୱୟଂବର ସଠିକ ଉତ୍ତର ହେଉଛି ସ୍ୱୟଂବର ସ୍ୱୟମ୍ବର ବିବାହ ବିଷୟରେ ସମର୍ଥନ କରାଯାଇଛି ଏଜେରାପାଉଣ୍ଡ ନିମ୍ନ କେଉଁ ବାଦ ସହିତ ସମ୍ପୃକ୍ତ ସ୍ୱଭାବବାଦ ଚିତ୍ରକଳ୍ପବାଦ କ୍ଲାସିକ୍ବାଦ ଡାଡ଼ାବାଦ ସଠିକ ଉତ୍ତର ହେଉଛି ଚିତ୍ରକଳ୍ପବାଦ ଛନ୍ଦ ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଦୁଇ ଭାଗ ତିନି ପାଞ୍ଚ ଭାଗ ଛଅ ଭାଗ ଦଶ ଭାଗ ଛନ୍ଦ ହେଉଛି ଆମର ଦୁଇ ଭାଗରେ ବିଭକ୍ତ ମିତ୍ରାକ୍ଷର ଅମିତ୍ରାକ୍ଷର ତେର ନମ୍ବର କୋଶ୍ଚିନ୍ କି ସତେ କିବା ଅବା ଜେହ୍ ଏଗୁଡ଼ିକ କେଉଁ ଅଳଙ୍କାରରେ ବ୍ୟବହୃତ ହୁଏ

পনের নম্বর কোশ্চিন কার্তিক ঘরে ঘরে ভাগবত পাঠ করা যায় ঘরে ঘরে শব্দ কেউ ব্যক্তি দ্বিতীয় পঞ্চমী ষষ্ঠী সপ্তমী সঠিক উত্তর সপ্তমী বিভক্তি মণর ভাষা গ্রন্থটি কপসন আছে বিজয় প্রসাদ মহাপাত্র দেবী প্রসন্ন পট্টনাক গোলক বিহারী ধল না কুঞ্জ কুঞ্জবিহারী ত্রিপাঠী সঠিক উত্তর হোক গোলক বিহারী ধল মণিষর ভাষা লিখি সতের নম্বর কোশ্চিন ধ କେଉଁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ଧ୍ୱନି ତାଲବ୍ୟ ନା ଦନ୍ତ୍ୟ ନା ବଶ୍ୟ ନା ଔଷ୍ଠ ସଠିକ ଉତ୍ତର ହେଉଛି ଦନ୍ତ୍ୟ ଭାଉଜ ଶବ୍ଦର ମୂଳ ସଂସ୍କୃତ ରୂପ କ'ଣ ଭ୍ରାତୃଜାୟା ନା ଭ୍ରାତୃ ନା ଭ୍ରାତୃ ଜାୟା ନା ଭ୍ରାତୃଜା ସଠିକ ଉତ୍ତର ହେଉଛି ଭ୍ରାତୃ ଜାୟା ତିନି ନମ୍ବର ଆରିଷ୍ଟଟଲଙ୍କ ମତରେ ମହାକାବ୍ୟ କେଉଁ ଶ୍ରେଣୀର ସାମାଜିକଙ୍କ ପାଇଁ ଉଦ୍ଦିଷ୍ଟ ଅପସନ୍ ଅଛି ଆଦିବାସୀ ଜନଜାତୀୟ ସାମାଜିକ ନିକୃଷ୍ଟ ଧରଣର ସାମାଜିକ ନିରକ୍ଷର ସାମାଜିକ ଉତ୍କୃଷ୍ଟ ଧରଣର ସାମାଜିକ ସଠିକ୍ ଉତ୍ତର ହେବ ଆରିଷ୍ଟଟଲ କହିଛନ୍ତି ଉତ୍କୃଷ୍ଟ ଧରଣର ସାମାଜିକ ଲୋକଙ୍କ ପାଇଁ କ'ଣ ନା ମହାକାବ୍ୟ ଉଦ୍ଦିଷ୍ଟ କୋଡ଼ିଏ ନମ୍ବର କୋଶ୍ଚିନ୍ କେଉଁ ସ୍ରଷ୍ଟାଙ୍କ ଆତ୍ମଜୀବନୀର ଦ୍ୱିତୀୟ ଭାଗ ସମ୍ପର୍କରେ ସୂଚୀପତ୍ରରେ ଉଲ୍ଲେଖ ଥିଲେ ହେଁ ବାସ୍ତବରେ ତାହା ସବୁଦିନ ପାଇଁ ଅଲ୍ଲିଖିତ ହୋଇ ରହିଯାଇଛି ଅପସନ୍ ଅଛି ଗୋଦାବରିଶ ମିଶ୍ର ନୀଳକଣ୍ଠ ଦାସ ଗଣକବି ବୈଷ୍ଣବବାଣୀ ନା ସତ୍ୟନାରାୟଣ ରାଜଗୁରୁ ଷଠି ଉତ୍ତର ହେଉଛି ଗୋଦାବରିଷ ମିଶ୍ରଙ୍କର ଦ୍ୱିତୀୟ ଭାଗଟି ସୂଚୀପତ୍ରରେ ଲେଖା ହୋଇଥିଲେ ମଧ୍ୟ ତାହା ସବୁଦିନ ପାଇଁ ଅଲ୍ଲିଖିତ ହୋଇ ରହିଛି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ କାହାର କରୁଣାକରକର ଶ୍ରୀନିବାସ ସାହୁ କୁଞ୍ଜବିହାରୀ ତ୍ରିପାଠୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଷଠିକ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାଇଶ ନମ୍ବର କୋଶ୍ଚିନ୍ ଗାନ୍ଧୀ ଛକରୁ ଟିକିଏ ଆଗକୁ କାହାର ରଚନା ଉପନ୍ୟାସଟି କାହାର ରଚନା ବା ରଚିତା କିଏ ଗୌର ହରି ଦାସ ହରିପ୍ରସାଦ ଦାସ ପଦ୍ମଜପାଳ ସାତ କୋଡ଼ିଏ ଘଟା ସତୀ କୃତର ହେଉଛି ପଦ୍ମଜପାଳ କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ଚମ୍ପୁର ରଚଇତା କିଶୋରୀ ବିଳାସ ଚମ୍ପୁ କିଶୋରୀ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ମୋହନା ଚମ୍ପୁ ନା ଚଟକ ଚନ୍ଦ୍ରହାସ ଚମ୍ପୁ ମୋହନାନନ୍ଦ ଚମ୍ପୁ ନା ଚଟକ ଚନ୍ଦ୍ରହାସ ଚମ୍ପୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗୋଟିଏ ଚମ୍ପୁ ଲେଖିଛନ୍ତି ଯାହାକି ଚଟକ ଚନ୍ଦ୍ରହାସ ଚମ୍ପୁ ଲକ୍ଷ୍ମୀଧର ନାୟକ କେଉଁ ପ୍ରଶାସନ ସଂସ୍ଥା ସହ ସମ୍ପୃକ୍ତ ଥିଲେ ଆନନ୍ଦ ଲହରୀ ଉପନ୍ୟାସମାଳା ସାଥୀ ସିରିଜ ପ୍ରାଚୀ ସମିତି ପ୍ରଜାପ୍ରେସ୍ ସଠିକ ଉତ୍ତର ହେଉଛି ସାଥୀ ସିରିଜ ପଚିଶ ନମ୍ବର ରୋଗୋତ୍ପତ୍ତିର କାରଣ ଦୂର ନକରି ଔଷଧ ପ୍ରୟୋଗ କରିବା ବିଡ଼ମ୍ବନା ମାତ୍ର ଫକୀରମାନଙ୍କ କେଉଁ ଉପନ୍ୟାସରେ ଏହି ବାକ୍ୟଟି ରହିଛି ପ୍ରାୟଶ୍ଚିତ ମାମୁଁ ଲକ୍ଷ୍ମା ଛଅ ମାଣ ଆଠ ସଠିକ ଉତ୍ତର ଲକ୍ଷ୍ମାରେ ଅଛି ଉତ୍କଳ ବାଣୀର ରଚୟିତା କିଏ ବୀର କିଶୋର ଦାସ ବାଂଛାନିଧି ମହାନ୍ତି ମଧୁସୂଦନ ଦାସ ଭଗବାନ ବେହେରା ଭଗବାନ ବେହେରା ଉତ୍କଳ ବାଣୀର ରଚୟିତା ଏହି ପ୍ରଶ୍ନଟିକୁ ଆପଣମାନେ ମଧ୍ୟ ବହିରେ ଟିକେ ଖୋଜିବେ ସତେଇଶ ନମ୍ବର କୋଶ୍ଚିନ୍ କେଉଁଠି ରତିରଞ୍ଜନ ମିଶ୍ରଙ୍କର ନାଟକ ନୁହେଁ ଅରୁଣ ରଙ୍ଗର ପକ୍ଷୀ ମଧୁବାବୁଙ୍କ କାଳିଆ ଘୋଡ଼ା ଗୁଣିଆ ଝାଡ଼େଲୋ ଡାହାଣୀ ଅତି ଆଚମ୍ବିତ କଥା ରତିରଞ୍ଜନ ମିଶ୍ରଙ୍କର କେଉଁଟା ନୁହେଁ ନା ଗୁଣିଆ ଝାଡ଼େଲୋ ଡାହାଣୀ ଅରୁଣ ଅରୁଣ ରଙ୍ଗର ପକ୍ଷୀ ମଧୁବାବୁ କାଳିଆ ଘୋଡ଼ା ଅତି ଆଚମ୍ବିତ ଏ ତା ଏ ତିନିଟାକୁ ଲେଖିଛନ୍ତି ସେ ତା'ପରେ ଦେଖ ଅଠେଇଶ ନମ୍ବର ପ୍ରମୋଦ କୁମାର ତ୍ରିପାଠୀ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନିଶାନ୍ତ ନା ସମ୍ବାଳୁଆ ନା ଶୁଣ ପରିକ ଦଣ୍ଡଧାରୀ ନା ଅମାବାସ୍ୟାର ଅନ୍ଧକାର ସଠିକ୍ ଉତ୍ତର ହେଉଛି ନିଶାନ୍ତ ପାଇଁ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଅଣତିରିଶ ନମ୍ବର କେଉଁଠି ସୌରେନ୍ଦ୍ର ବାରିକର ପୁସ୍ତକ ପୁସ୍ତକ ନୁହେଁ ଅନ୍ୱେଷାର ସ୍ୱର ସତ୍ୟର କୁହୁକ ଶବ୍ଦ ସବୁ ସରିଗଲା ପରେ ଏଣୁଶହ ତେଣୁଶହ ସଠିକ୍ ଉତ୍ତର ହେଉଛି ଏଣୁ ଏଣୁ ତେଣୁ କିଛି ଏଣୁସ୍ତ ତେଣୁସ୍ତ ଭୁଲରେ କହିଦେଲି ଏଣୁ ତେଣୁ କିଛିଟି ସୁରେନ୍ଦ୍ରବାରୀଙ୍କର ନୁହେଁ ତିରିଶ ନମ୍ବର କୋଶ୍ଚିନ୍ ମାଇଁ ଟାଇମ୍ସ ଆଣ୍ଡ ଆଇ କେଉଁ ଲେଖକଙ୍କ ଆତ୍ମଜୀବନୀର ଅନୁବାଦ ଗୋଦାବର୍ଷ ମିଶ୍ର ଫକୀରମୋହନ ସେନାପତି ଗୋପୀନାଥ ମହାନ୍ତି ସାରଙ୍ଗଧର ଦାସ ସଠିକ ଉତ୍ତର ଫକୀରମୋହନ ସେନାପତି ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ঢেঙানা ৰাজা মৰাঠা সেনাপতি অডিশাৰ গজপতি মোগল সেনাপতি সঠিক উত্তৰ হ'ব ঢেঙানা ৰাজা মৰাঠা সেনাপতি আমাৰ অপশন হ'ল আই চেখেণ্ড আই চাৰি অপচন বত্ৰিশ নম্বৰ কেকুগীয় কাৱ্যৰ বৈশিষ্ট্য অলংকাৰিকতা মধ্যগৰ কাব্যৰ বৈশিষ্ট্য নায়ক নায়িক স্থিতি সপৰি কিছু নুহে শুংগাৰ ৰসৰ প্ৰাধান্য এই দুইটি মুখ্য ତାହେଲେ ଆଇ ଆଉ ଥାର୍ଡ଼ ଆଇ କେଉଁଠି ଅଛି ନା ତିନି ନମ୍ବର ଅପସନ୍ ତେତିଶ ନମ୍ବର ସଚି ରାଉତରାୟଙ୍କର ନିମ୍ନ ଗ୍ରନ୍ଥ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର ସଚି ରାଉତରାୟ ପ୍ରଥମେ ଲେଖିଛନ୍ତି କ'ଣ ସଚି ରାଉତରାୟ লিখি প্রথমে পল্লি শ্রী তা লিখি হসন্ত তাপরে লিখি অভিজ্ঞান তাপরে লিখি পাণ্ডুলেপি তেমন আমার সে অপশন কেউ আই ভি থার মানে আই ভি টিক ভুল কিনি প্রথমে লিখি প্রথমে সচিন্দ রাউতরায় প্রথমে লিখি কলি শ্রী হসন্ত তাপরে লিখি ପାଣ୍ଡୁଲିପି ଅଭିଜ୍ଞାନ ତାପରେ ପାଣ୍ଡୁଲିପି ପରେ ଲେଖିଛନ୍ତି ଅଭିଜ୍ଞାନ ତେଣୁ ଆମର ଦୁଇ ନମ୍ବର ଅପସନ୍ଟି ଠିକ୍ ହେବ ତେତିଶ ନମ୍ବର ପରେ ଚଉତିରିଶ ନମ୍ବର ଗୋପୀନାଥ ମହାନ୍ତିଙ୍କର ନିମ୍ନ ଉପନ୍ୟାସ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ସଜାଇ ଦିଅ ସଠିକ ଉତ୍ତର କ'ଣ ହେବ ସଜାଡ଼ିଲେ ପ୍ରଥମେ ସେ ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି ପ୍ରଥମେ ଲେଖିଛନ୍ତି ପରଜା তাৰপৰা লিখিচোন হৰিজনৰ তাৰপৰা লিখিচোন দানা পাণি তাৰপৰা মাটিমোটা এই অপশন ক'ৰটি অঁ প্ৰথমে পৰ্যায় অঁ আমাৰ আইৰে তন আই অপশন টি ঠিক হ'ব দেখ পঁয়ছ নম্বৰ কুঞ্জবিহাৰী দাস কেও ক্ৰমেৰে কিম্বন্তীৰ কিম্বন্তীৰ চতুৰ্বিধ ৰূপক দৰ্শাই দেখিবা কেও ক্ৰমৰে ঐতিহাসিক ব্যক্তিগত বিষয়ক পৌৰাণিক দেৱদেৱী বিষয়ক সঠিক উত্তৰ হ'ব আমাৰ ଅପସନ୍ ଦୁଇ ପ୍ରଥମେ ହେବ ପୌରାଣିକ ତା'ପରେ ଦେବଦେବୀ ବି ପୌରାଣିକ ପରେ ପୌରାଣିକ ପରେ ଅପସନ୍ ଦୁଇ ଆମର ହେବ ପ୍ରଥମେ ହେବ ପୌରାଣିକ ଭୁଲ ଟିକେ କହିଦେଲି ତା'ପରେ ଐତିହାସିକ ତାପରେ ଦେବଦେବୀ ବିଷୟକ ତାପରେ ବ୍ୟକ୍ତି ବିଷୟକ ପ୍ରଥମେ ପୌରାଣିକ ତାପରେ ଐତିହାସିକ ତାପରେ ବ୍ୟକ୍ତି ବିଷୟକ ତାପରେ ପୌରାଣିକ ପ୍ରଥମେ ତାପରେ ଐତିହାସିକ ପୌରାଣିକ ପ୍ରଥମେ ପୌରାଣିକ ତାପରେ ଐତିହାସିକ ତା ଦେବଦେବୀ ବିଷୟକ ତା'ପରେ ବ୍ୟକ୍ତି ବିଷୟକ ହେଲା ଅପସନ୍ ଦୁଇ ଆମର ଠିକ୍ ହେବ ତାପରେ ଛତିଶ ନମ୍ବର ବସନ୍ତ କୁମାରୀ ପଟ୍ଟନାୟକଙ୍କର ନିମ୍ନ ପୁସ୍ତକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ସଜାଇ ଦିଅ ବସନ୍ତ କୁମାରୀ ପଟ୍ଟନାୟକ ଦେଖ ବସନ୍ତ କୁମାରୀ ପଟ୍ଟନାୟକ ପ୍ରଥମେ ଲେଖିଛନ୍ତି আমাৰ তিনি নম্বৰ অপশন টি ঠিক হ'ব প্ৰথমে লেখি সভ্যতাৰ চজ তাৰপৰা চিতানল তাৰপৰা জীৱন বন্নি তাৰপৰা লিখি চোৰাবলী শেষটি চোৰাবলী তুণু অপচন আমাৰ তিনি ঠিক হ'ব তাৰপৰা ছয়ত্ৰিছ নম্বৰ কোৱশ্চিন ভূৱনেশ্বৰ বেহেৰা ৰচনা কোনো সজাড সজাই আমাৰ অপশন ক'ত যাব সেই নম্বৰ কোৱশ্চিনৰ আমাৰ দেখ ফাৰ্ষ্ট হ'ব ପ୍ରଥମେ ଲେଖିଛନ୍ତି ସେ କଥା ଓ ଲତା ତା'ପରେ ଲେଖିଛନ୍ତି ସହାାବସ୍ଥାନ ଫରଫର ଉଡ଼େ ଆନ୍ସର ଚାର୍ଚ୍ଚ ଆମର କଥା ଓ ଲତା କେଉଁଥିରେ ଅଛି ଦୁଇଟି ଦେହର ଅପସନରେ ଅଛି କଥା ଓ ଲତା ପରେ ଆମର ଅଛି ସହାାବସ୍ଥାନ ସେ ସିଏ ମଧ୍ୟ ଦୁଇଟି ଅପସନ୍ ଧର ଅଛି ତା'ପରେଟି ଅଛି ଫରଫର ଉଡ଼େ ସିଏ ମଧ୍ୟ ଦୁଇଟି ଅପସନ୍ ଫରଫର ଉଡ଼େ ଫରଫର ଉଡ଼େଇ ଠାରୁ ଅଲଗା ହେଇଯାଇଛି ତେଣୁ ଫରଫର ଉଡ଼େ ଆମର କେଉଁଥିରେ ଅଛି ନା ଏକ ନମ୍ବରରେ ଅଛି ତେଣୁ ଏଇଟା ହେବ ଅପସନ୍ ଏକେ ପ୍ରଥମେ କଥା ଓ ଲତା ତାପରେ ସ୍ୱାହାବସ୍ଥାନ ତାପରେ ଫରଫର ଉଡ଼େ ଶେଷରେ ଆନ୍ସରେ ଚାଚା ଓ ଅନ୍ୟାନ୍ୟ ଗଳ୍ପ ତାପରେ ଅଠତିରିଶ ନମ୍ବର କୋଶ୍ଚିନ୍ ଏହା ମଧ୍ୟ ସଂଯୋଗ କରିବ ସ୍ତମ୍ଭ ମିଳନ ରାଧାକାନ୍ତ ରଙ୍ଗମଞ୍ଚ ଏଇ ଅଠତିରିଶ ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଏ ପ୍ରଶ୍ନଟି ରହିଲା ହୋମ୍ ମାର୍କ ଅଣଚାଳିଶ ନମ୍ବର ଦେଖ ଅଣଚାଳିଶ ନମ୍ବରରେ ଆମର ଜନ୍ କ୍ରୋ ରେନ୍ସନ୍ ଆମର ଯୋଡ଼ା ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଅଛି ଜନ୍ କୋ ରେନ୍ସନ୍ ଆମର ଯୋଡ଼ାଯିବେ କେଉଁଠି ନା ନୂତନ ସମାଲୋଚନା ସହିତ ଜନ୍ କୋ ରେନ୍ସନ୍ ନୂତନ ସମାଲୋଚନା ଜନ୍ কোরেনসন এবার আমার নূতন সমালোচনার তাপরে আই এ রিচার্ডস যাবে আমার ভাষা তাৎক সমালোচনা জ্যাকবসন যাবে আমার মনস্তাত্ত্বিক সমালোচনা জ্যাকস লাঙ্কা যাবে আমার প্রায়োগিক সমালোচনা তাহলে আমার অপশনটি কেউ থেকে যা আই এক নম্বরটায় যাচ্ছি চালশ নম্বর কোশ্চিন্তু যা ଚାଳିଶ ନମ୍ବର ବି ସ୍ତମ୍ଭ ମିଳନ ଅଛି ଦେଖ ଭୟାନକ ରସ ଭୟାନକ ରସ ସ୍ଥାନ୍ତରସ କରୁଣ ରସ ହାସ୍ୟରସ କାହା ସହିତ ଯୋଡ଼ା ହେବ ଭୟାନକ ରସର ସ୍ଥାୟୀ ଭାବ ଭୟ ସ୍ଥାନ୍ତରସର ଶାନ୍ତି କରୁଣ ରସର ଶୋକ ହାସ୍ୟରସର ହ୍ରାସ ତାହେଲେ ଏଇ ଅପସନ୍ଟା ଆମର କେଉଁଠାରେ ଅଛି ଚାଳିଶ ନମ୍ବର କୋଶ୍ଚିନ୍ ର ଦୁଇରେ ଦେଖ ଭୟାନକ ରସର ଭୟ ଆମର ଦୁଇ ନମ୍ ଚାଳିଶ ନମ୍ବର ଅପସନ୍ ଦୁଇରେ ଅଛି ଆମର ଦୁଇଟି ଠିକ୍ ହେବ ଦେଖ ଏକଚାଳିଶ ନମ୍ବର କୋଶ୍ଚିନ୍ ଏହା ମଧ୍ୟ ସ୍ତମ୍ଭ ମିଳନ ପ୍ରେମପଥେ କଲେଜ ବୟ ଶେଷ ବସନ୍ତ ପ୍ରିୟା ଓ ପରକିୟା କାହାକୁ ସବୁ କିଏ ରଚନା କରିଛନ୍ତି ତା ସହିତ ତାଙ୍କ ସହିତ ଯୋଡ଼ାଯିବ ଦେଖ ଆମର ଏଥିରୁ ଆମେ ଦେଖିବା ଏକଚାଳିଶ ନମ୍ବର କୋଶ୍ଚିନ୍ ରେ আমার সঠিক উত্তর বা অপশন যাব দুইটি আমার আই প্রেম পথে লিখিটি গোদাবরিষ মহাপাত্র কলেজ বই আমি জানিচে সুরেন্দ্র মহান্তি লিখি শেষ বসন্ত লিখিচার বিভূতি পট্টনাক জাছে আমি পর প্রিয়া ও পরকিয়া শুকদেব সাউ লিখি আমি জাগছি তেমন অপশন দুই হব সঠিক উত্তর বয়াশ নম্বর কোশ্চিন বয়ালশ নম্বর স্তম্ভবিন দ্বিতীয়া ওষা কাহপ্রাই

ତେୟାଳିଶ ନମ୍ବର କୋଶ୍ଚିନ୍ ତେୟାଳିଶ ନମ୍ବର କୋଶ୍ଚିନ୍ ନେଇ ଇଏ ମଧ୍ୟ ସ୍ତମ୍ଭ ମିଳନ ବନମାଳି ଦାସ ଲେଖିଛନ୍ତି କ'ଣ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ବୈଷ୍ଣବ କବି ଦାସରଥୀ ଦାସ ରଘୁନାଥ ଭଞ୍ଜ ତାଙ୍କର ପୁସ୍ତକ ଗୁଡ଼ିକ ଲେଖା ହେଇଛି ତାକୁ ଯୋଡ଼ିବା ବନମାଳି ଦାସ ଲେଖିଛନ୍ତି ଚାଟ ଇଚ୍ଛାପତି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଲେଖିଛନ୍ତି ଚୌର ଚିନ୍ତାମଣି ବୈଷ୍ଣବ କବି ଦାସରଥୀ ଦାସ ଲେଖିଛନ୍ତି ବ୍ରଜ ব্রজবিহার রঘুনাথ মঞ্জ লিখি রস লহরী তাহলে এই অপশন আমার কেতরে যাচ্ছি অপশন তিন দেখুন অপশন তিনে আমার এইসব জিনিস অনেক তেমন অপশন ঠিক হব চৌরাশ নম্বর দেখা চৌরাশ নম্বর আমার অর্মপদ স্তুতি চিন্তমী গাথা গোবিন্দচন্দ্র ব্রহ্মশাঙ্কুী আমি ধর্মপদ প্রথমে যদি নজা পারা তাহলে আমি জাঁয়া স্তুতি চিন্তাভণী আমি জানিচ্ছি মহিমা ধর্ম যোড়ি দেওয়া গাথা গোবিন্দচন্দ্র গোবিন্দচন্দ্র আমি ব্রহ্ম কোণ ব্রহ্মশাখুী কে কি না আমি আচুতানন্দ লেখি তেমন সি হোক কেউ ধর্মর বৈষ্ণব ধর্ম গাথা গা গাথা গোবিন্দচন্দ্র গোবিন্দচন্দ্র নাথ ধর্ম বিষয়ে আমার নাথ ধর্ম পড়েছে ধর্মপদ তাহলে বৌদ্ধ ধর্ম তেম আমার এমতি করি আমি যোড়া যেটা নজা পার তা পরবর্তীটা যোড়ি কি আমি জানিবা তেমন আমার এ কো কেউ অপশন রে অসব অপশন নম্বর দেখুন ধর্মপদ বি আইটা বি সেক্ড আই এ তাহলে আমার এক নম্বর অপশন রেসব ଥାର୍ଡ଼ ଆଇ ଡି ଆଉ ଆଇଭି ସି ଚଉରାଳିଶ ନମ୍ବର ଉପରେ ପଇଁଚାଳିଶ ନମ୍ବର ଆମର ସ୍ଥାପନା ଆଉ ଯୁକ୍ତି ଅଛି ଦେଖ ସ୍ଥାପନା କ'ଣ ଅଛି ଏ ବିବେକକୁ ଡରିଲେ ଚଳିବ ନାହିଁ ଏହା ଆମ୍ଭମାନଙ୍କୁ କାହା ପୁରୁଷ କରିଦେଉଅଛି ଏହା ବ୍ୟତୀତ ଏତଦ୍ଵାରା ଆମ୍ଭେମାନେ ଲକ୍ଷ୍ୟ ଭ୍ରଷ୍ଟ ହେଉଅଛୁ ଆମ୍ଭମାନଙ୍କୁ ଲକ୍ଷ୍ୟ ସ୍ଥିର କରିବାକୁ ହେବ ଯୁକ୍ତି ବିବେକ ମଣିଷକୁ ନୀତିହୀନ ହେବା ହେବାକୁ ପ୍ରବର୍ତ୍ତାଇଥାଏ ଏଥିରେ বেক মানু কেবে নীতিহীন করে নি তে আমি জানিছে। তেম দুইটা ভুল নিশ্চিত ভুল আর প্রথমটা আমি কুষ করেন তে সেটা আংশিক ঠিক হব তে দুই অপশনটি ঠিক হব ছয়ালিশ নম্বর বি স্থাপনা দেখ যা সুন্দর মধুর ও যাহা যা কল্পলোকর স্বপ্ন নেই গড়া তাকে কোশি নিদাবাদ বা তিকর ফুৎকার নষ্ট করে নপারে যুক্তি কন দা নিদাবিকর ফুৎকার খুব দুর্বল তেমন কিছু ভাঙিবার শক্তি তার নাই নিন্াবাদার্কিক দুর্গল নু তেম সেকেন্ডটা আমার পুরা ভুল অপশনটি অয়াশ নম্বর আমার তাহলে আমার কোম যাব প্রথমটা ঠিক অড়া যে কল্প কল্প লোকর স্বপ্ন নেই গড়া নিন্দা বাধ তা কিছু করপারি তেমন প্রথমটা ঠিক দ্বিতীয়টা ভুল রহব অপশন থ্রি যাব সতচাশ স্থাপনা ক' অ উপনিষদ বৈষ্ণৱ কবিতা মিছিলে যা তাহি গীতঞ্জলি যুক্তিৰে অঁ সব ভাল কবিতাৰে দুইটৰ এই দুইটি সমন হৈ থাকে তথ্যে এইটাই সব কবিতাৰে যে বৈষ্ণৱ কথা ৰহিব তাহ ঠিক নুহে তই ভুল ৰহিব আৰু এইটাই কণ ৰ উপনিষদ বৈষ্ণৱ কবিশিলে গীতঞ্জলি হৈ ঠিক তে অপশন থ্ৰীটাই আমাৰ যিব ଅଠଚାଳିଶ ନମ୍ବର ଗୌଡ଼ିଓ ବୈଷ୍ଣବ ଧର୍ମତତ୍ତ୍ୱରେ ବ୍ରହ୍ମ ଗୌଣ ନହେଲେ ହେଁ ଅପ୍ରଧାନ କିନ୍ତୁ ଭାଗବତ ସେଥିରେ ମୁଖ୍ୟ ଓ ପ୍ରଧାନ ବ୍ରହ୍ମ ବ୍ରହ୍ମଙ୍କଠାରେ ସବୁ ଗୁଣ ଶକ୍ତି ଅନ୍ତର୍ନିହିତ ଓ ପଚ୍ଛନ୍ନ ରହିଥିଲେ ହେଁ ଭାଗବତଙ୍କଠାରେ ତାହା ପୁନର୍ଭାବରେ ପ୍ରକଟିତ ଯୁକ୍ତିରେ କ'ଣ ରହିଲା ବ୍ରହ୍ମ ଭାଗବତ ଉଭୟ ପରସ୍ପର ବିରୋଧୀ ତେଣୁ ଏ ବିରୋଧାଭାସ ଲକ୍ଷିତ ଆମର ଦୁଇ ନମ୍ ମାନେ ଯୁକ୍ତିରେ ଯୁକ୍ତି ଯୁକ୍ତିଯୁକ୍ତ ନୁହେଁ କାରଣ ବ୍ରହ୍ମ ଆଉ ଭାଗବତ ବିରୋଧୀ ହୋଇପାରିବେ ନାହିଁ ତେଣୁ ଆମର ଅପସନ୍ କ'ଣ ଯିବ ନା ପ୍ରଥମଟି ବ୍ରହ୍ମ ଗୌଣ ଆଉ ଅପ୍ରଧାନ ଭାଗବତ ପ୍ରଧାନ ଏହା ଠିକ୍ ତେଣୁ ଆମର ପ୍ରଥମଟି ଠିକ୍ ଦ୍ୱିତୀୟଟି ଭୁଲ ଅପସନ୍ ଦୁଇ ଯିବ ସଠିକ ଉତ୍ତର ସ୍ଥାପନା ଅଛି ଓଡ଼ିଆ ସାହିତ୍ୟର ସ୍ଫୁରଣ ଓ ବିକାଶ ପୂର୍ବରୁ ଓଡ଼ିଆରେ ଏକ ସୁସମୃଦ୍ଧ ସଂସ୍କୃତ କାବ୍ୟ ସାହିତ୍ୟ ରହିଥିଲା ଏହି ସାହିତ୍ୟରେ ଅଭ୍ୟସ୍ତ ପାଠକ ଗୋଷ୍ଠୀ ଦାଣ୍ଡି ବୃତ୍ତରେ ରଚିତ ପୁରାଣ ସାହିତ୍ୟରେ ସନ୍ତୁଷ୍ଟ ନ ରହି କ୍ରମେ ଓଡ଼ିଆରେ କାଳ୍ପନିକ କାବ୍ୟ ପାଇଁ ଆଗ୍ରହୀ ହୋଇଥିବା ସ୍ୱାଭାବିକ ଯୁକ୍ତିରେ କ'ଣ ରହିଲା ପୁରାଣ ସବୁଦିନ ପାଇଁ କାହାରିକୁ ସନ୍ତୁଷ୍ଟ କରି ରଖିପାରେ ନାହିଁ ଦ୍ୱିତୀୟଟି ଠିକ୍ ଲେଖିଛି ପୁରାଣ ସବୁବେଳେ ସନ୍ତୁଷ୍ଟ କରିକି ରଖିପାରେ ନାହିଁ ଲେଖା ହୋଇଛି ଆଉ ପ୍ରଥମଟି ମଧ୍ୟ ଠିକ୍ ଲେଖା ହୋଇଛି ତେଣୁ ସଠିକ ଉତ୍ତର ହେବ ଅପସନ୍ ଥ୍ରୀ ଉଭୟ ଠିକ୍ ପଚାଶ ନମ୍ବର ଆଜିର ଶେଷ ପ୍ରଶ୍ନ ଏହି ବିଷୟର ରହସ୍ୟବାଦୀ ଏହି ଦୁଇହଜାର ସତର ମସିହାର ପଚାଶଟି କୋଶ୍ଚିନ୍ ହିଁ ପଢ଼ୁଥିଲା ଦ୍ୱିତୀୟ ଭାଗରେ ରହସ୍ୟବାଦୀ କବିତାର ଗୁଣ ଏହି ଯେ ଆପାତତଃ କବିତାର ଯେଉଁ ଅର୍ଥ ପତିତ ହୁଏ ତାହା ଯଥାର୍ଥ ନୁହେଁ ତାହା ଅନ୍ତର୍ନିହିତ ଅର୍ଥ ହିଁ ପ୍ରକୃତ ଅର୍ଥ ପ୍ରଥମଟା ତ ପୁରା ଠିକ୍ কবিতা যুক্তিরে কাল কবিতা মূলত নিজ বক্তব্য কু পরোক্ষে থাকে কবিতা নিজের বক্তব্য কু পরোক্ষে কেমন ঠিক প্রত্যক্ষের কেই কবিতার উত্তর মানে তার কবি কোন কোথায় প্রত্যক্ষের বুঝি হুয়ে পরোক্ষে বুঝি হুয়ে তে উভয় ঠিক এক নম্বর অপশন যাব আমি আজি আমি যে সতেরো মশা জানুয়ারি কলে জানুয়ারী প্রশ্নর আলোচনা কলে তো পরবর্তী ক্লাসে আমি অঠৰ মচা ষোল্ল মচহ সবু মচাৰ আলোচনা ধীৰে ধীৰে মই কৰি এতিয়া যে হোমৱৰ্ক দি তাহে কমেণ্ট বক্সৰে কমেণ্ট দে ভিডিঅ'টি দেখি থাৰু আপোনাক বহুত বহুত ধন্যবাদ